रामपुर जंगल गोटे भंगा बंगलाटीए थिला। पक्षी मानकर कहिबा कथा जे सेई घरे दुईटी भूतिया चढ़ई बास करुथिले। आउ प्रतिदिन रातिरे बेश बदलई चढ़ई शिकार करी चढ़ई मारी खाई जाउथिले। तेणु संध्या हेला परे सेही बाट देई केही भी थिबा आसिबा करू नथिले। दिने भूतिया चढ़ई टुनी आ मिनी निज भितरे कथा हेउथिले। आरे मिनी, तू एठी घरे कौन करुचु? पेटरे मूषा माने दौड़ुचंती, जा शिकार करी आनिबु। तापरे मिनी घर बाहर को आसी शिकार करिया पाई चली गला। ठीक सेतिक बेले टिकी चढ़ई सेई बाट देई उड़ी जाउथिला। ताकू देखी मिनी कहिला, शिकार ए शिकार तो निजे मो पाखकू आसुची, जाउची निज रूप बदलई देवी। तापरे मिनी चढ़ई निज रूप बदलई नेला। ताकू देखी टिकी चढ़ई कहिला, आरे सुंदर पक्षी, तुम नाम कौन? मु तो तुमको आगरू ए जंगल केबे देखिनी। हाँ, मो ना होउची मिनी, मु ए जंगल को नुआ आसीची। आउ एइटा हेउची मो घर, चलो भीतर को जिबा। भूतिया मिनी चढ़ई बिछेइथिला माया जाल जोगु से भूतिया बंगला बहुत सुंदर देखा जाउथिला। तापरे मिनी आउ टिकी चढ़ई से भीतर को चली गले। ठीक सेतिकी बेले घर कबाट बंद होई गला। मिनी घर भितर पसी मिनी तार निज रूप बदलई नेला। आरे टुनी, देख मु तो पाई शिकार नहीं आसीची, जल्दी आकु मारी मते खाइबा पाई दे। टिकी चढ़ई कहिला, मते बंचाओ बंचाओ बंचाओ। हेले टिकी आउ मिनी किछि कथा शुणिलेनी, आउ ताको मारिदेले। एमिति सबुदिने से गुटे गुटे शिकार आनुथिले, आउ ताको मारी खाई जाउथिले। दिने सेई बाट देई बंटी पारा जाउथिला। से भूतिया बंगला बाट देई जाउथिला। ताकू देखी टुनी आउ मिनी ता चारिपटे बुलिबाकू लागिले, आउ गीत गाइले। आरे बा, तुमे तो बहुत भल गीत गाउछ, एबे मते जिबाकू दियो। हेला, आमे तते जीवाकू दबु? हा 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 हा। आरे मिनी, ताकू कही दे, आम ओडिशा रे एमिति हुएनी। तापरे सेमाने बंटीकू कहिले, आरे बंटी, तते एबे मारी आमे चिकेन पकोड़ा करी खाइबु। तापरे सेमाने बंटीकू मारिदेले। कौन चलीची मुखिया आज्ञा? एमिति जदि से दुई भौणी शिकार करी चलिबे ताहले जंगल रे आ गोटिए चढ़ई बंचिबे नाही। कौन से भंगा बंगलार रहस्य? आपण तो मुखिया, आपण को निश्चय जଣା थिबो। बहुत दिन तले टुनी आउ मिनी से घरे रहुथिले। सेमाने अनाथ थिले। सेमाने बाहागर आउ मेलारे निजे गीत गाई निजर पेट पोषुथिले। दिने गाँ लोक आसी मते कहिले, मुखिया आज्ञा, टुनी आउ मिनी निज सीमा बाहर को चली गलेनी। सेमाने निज गाँ छाड़ी अन्य गाँ रे नाच गीत करी पैसा रोजगार कलेनी, जहा द्वारा आम गाँ रो इज्जत माटी रे मिसी जाउची। हौ चलो सेमानक पाखकू जिबा। टुनी, तू ए नाच गीत बंद कर, नहेले ए गाँ छाड़ी चली जा। हेले आमे तो ए नाच गीत करी पेट पोषुचु, मु ए काम बंद करि पारिबि नाही। जळेई दियो ए दुई जनकू ता घर सहित। तापरे गाँ लोक माने से दुई जनकू घर सह निया लगेई देले। ता
ତାପରେ ଟୁନି ଆଉ ମିନି ଜଳି ପୋଡ଼ି ସେଠାରେ ମରିଗଲେ ଆଉ ଭୂତିଆ ଚଢ଼େଇ ହୋଇଗଲେ। ଏସବୁ କଥା ଶୁଣି ପକ୍ଷୀମାନେ ବହୁତ ଦୁଃଖ ପ୍ରକାଶ କଲେ। ଠିକ୍ ସେତିକି ବେଳେ ଟୁନି ଆଉ ମିନି ଭୂତିଆ ଚଢ଼େଇ ଦୁଇ ଜଣ ମୁଖିଆ ପାଖରେ ପହଞ୍ଚିଗଲେ ଆଉ ମୁଖିଆକୁ ମାରିଦେଲେ। ତାପରେ ସେମାନେ କହିଲେ, ଆଜି ଆମର ପ୍ରତିଶୋଧ ପୁରା ହୋଇଯାଇଛି। ଆମେ ଆଜି ଏ ଜଙ୍ଗଲରୁ ଚାଲିଯିବୁ। ତାପରେ ସେମାନେ ଦୁଇ ଜଣ ସେ ଜଙ୍ଗଲରୁ ଚାଲିଗଲେ। ପକ୍ଷୀପୁର ନାମରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ କାଳି କାଉ ରହୁଥିଲା। ସେ ଅନ୍ୟମାନଙ୍କ ବାଡ଼ିରୁ ଆମ୍ବ ପଣସ ଚୋରି କରି ଖାଉଥିଲା ଆଉ ବେଳେ ବେଳେ ଧରା ପଡ଼ି ମାଡ଼ ମଧ୍ୟ ଖାଉଥିଲା। ଦିନକର ଘଟଣା। ନା, ଏ ଜଙ୍ଗଲରେ ଆଉ ରହିହବନି। ଏଠି ଚୋରି କଲେ ଚଢ଼େଇମାନେ ବହୁତ ମାରୁଛନ୍ତି। ଯାଉଛି, ଆର ପାଖ ଜଙ୍ଗଲକୁ ଚାଲିଯିବି। ଏମିତି କହି କାଳି କାଉ ଆର ପାଖ ଜଙ୍ଗଲକୁ ଉଡ଼ିଗଲା। ସେଠି ସେ ପହଞ୍ଚି ଗୋଟିଏ ନଈ କୂଳରେ ବସିଲା। ସେହି ସମୟରେ ଗୋଟିଏ କାଳୁ କାଉ ନଦୀକୁ ପାଣି ପିଇବାକୁ ଆସି ପହଞ୍ଚିଲା। କାଳୁ ସେଠି ପାଣି ପିଇଲା। ହଠାତ୍ କାଳୁର ନଜର କାଳି ଉପରେ ପଡ଼ିଲା। କାଳି କାଉ ଥିଲା ବହୁତ ସୁନ୍ଦର। ତେଣୁ କାଳୁ କାଉର କାଳିକୁ ବିବାହ କରିବା ପାଇଁ ଇଚ୍ଛା ହେଲା। କିଏ ତୁମେ? ତୁମକୁ ତ ମୁଁ ଆଗରୁ ଏ ଜଙ୍ଗଲରେ ଦେଖିନି। ମୁଁ କାଳି, ଆର ପାଖ ଜଙ୍ଗଲରେ ରୁହେ। ଏ ଜଙ୍ଗଲକୁ ମୁଁ ବୁଲିବାକୁ ଆସିଛି। ତୁମେ କଣ ଏକୁଟିଆ ଏ ଜଙ୍ଗଲକୁ ବୁଲି ଆସିଛ ନା ତୁମ ସହିତ ଆଉ କିଏ ଆସିଛନ୍ତି? ମୁଁ ଏକୁଟିଆ ଆସିଛି। ମୋ ସହ କେହି ମଧ୍ୟ ନାହାନ୍ତି। ତୁମେ କିଏ? ତୁମେ ମତେ କଣ ପାଇଁ ଏ କଥା ପଚାରୁଛ? ସେ କଣ କି ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି। ତୁମେ କଣ ମତେ ବିବାହ କରିବ? ହେଲେ ମୁଁ ତ ତୁମକୁ ଜାଣିନି। କିଛି କଥା ନାହିଁ, ମୁଁ ତୁମକୁ ଏବେ ମୋ ବିଷୟରେ କହିଦଉଛି। ମୋ ନାଁ କାଳୁ। ମୁଁ ଏଇ ଜଙ୍ଗଲରେ ରୁହେ। ଏ ଜଙ୍ଗଲରେ ନା ପାଣି ମୋର ବହୁତ। ଘରବାଡ଼ି ଧନ ସମ୍ପତ୍ତି ମୋର କିଛି ବି ଅଭାବ ନାହିଁ। ଆରେ, ୟାର ତ ଧନବାଡ଼ି ସମ୍ପତ୍ତି ବହୁତ ଅଛି। ଯାଉଛି, ୟାକୁ ବିବାହ କରିନେବି। ଏହାପରେ କାଳି କାଉ ତା କଥାରେ ସହମତି ହୋଇ ତାକୁ ବିବାହ କଲା। ଏହି ଭିତରେ କିଛି ଦିନ ବିତି ଯାଇଥାଏ। ଭାଗ୍ୟବାନ, ମୁଁ ଯାଉଛି ଟିକେ ଆରପଟ ଜଙ୍ଗଲକୁ। ତୁମେ ଘରର ଯତ୍ନ ନବ। ମୋର କିଛି କାମ ଅଛି। ମୁଁ ବହୁତ ଜଲ୍ଦି ଫେରି ଆସିବି। ହଁ, ତୁମେ ନିଶ୍ଚିନ୍ତ ହୋଇଯାଅ। ଆଉ ହଁ, ତୁମେ ଜଲ୍ଦି ଫେରି ଆସିବ। ଏହାପରେ କାଳୁ ଘରୁ ଚାଲିଗଲା। କାଳୁ ଗଲା ପରେ କାଳି ତାର ସବୁ ଘର ବୁଲିଲା। ଶେଷରେ ଯାଇ ଭଣ୍ଡାର ଘରେ ପହଞ୍ଚିଲା। ସେଠି ସେ ଦେଖିଲା ଭଣ୍ଡାର ଘରେ ବହୁତ ସୁନା ଗହଣା ରହିଛି। ସେସବୁ ଦେଖି ତାର ଲୋଭ ଆସିଗଲା। ଆରେ, ୟା ପାଖରେ ତ ବହୁତ ସୁନା ଗହଣା ଅଛି। ଯାଉଛି, ୟାକୁ ଚୋରି କରି ନେଇଯିବି। ଏହାପରେ କାଳି ପ୍ରତିଦିନ ଭଣ୍ଡାର ଘରୁ କିଛି ନା କିଛି ଜିନିଷ ଚୋରି କଲା ଏବଂ ତାକୁ ନେଇ ନିଜ ଜଙ୍ଗଲରେ ରହୁଥିବା ଘରେ ନେଇ ସାଇତି ରଖିଲା। କିଛି ଦିନ ପରେ ଭଣ୍ଡାର ଘର ଖାଲି ହେବାକୁ ଲାଗିଲା। ହଠାତ୍ ଦିନେ କାଳୁ କାଉ ଫେରି ଆସିଲା। କାଳୁ, ଯାହା ହେଉ ତମେ ଫେରି ଆସିଲ। ମତେ ବହୁତ ଭଲ ଲାଗୁଥିଲା। ଡରିବାର କିଛି କଥା ନାହିଁ। ଆମ ଜଙ୍ଗଲ ବହୁତ ଭଲ। ଏଠି ସବୁ ଚଢ଼େଇ ବହୁତ ଧନୀ ଅଟନ୍ତି। ହଉ, ମତେ କିଛି ଖାଇବାକୁ ଦିଅ। ମତେ ବହୁତ ଜୋରେ ନିଦ ଲାଗିଲାଣି। କାଳି କାଳୁକୁ କିଛି ଦାନା ଦେଲା। କାଳୁ ମନ ଖୁସିରେ ଖାଇଲା। ଏମିତି ସେ ଦିନ କଟିଗଲା। ପରଦିନ ସକାଳୁ କାଳୁ ଭଣ୍ଡାର ଘରକୁ ଗଲା। ସେ ସେଠି ଯାଇ ଦେଖିଲା ତା ଭଣ୍ଡାର ଘରେ ଆଉ କିଛି ମଧ୍ୟ ଧନ ସମ୍ପତ୍ତି ନାହିଁ। କାଳି ଆସିଲା। କାଳି, ଇଏ କଣ
ଏ ଭଣ୍ଡାର ଘର ଧନ ସମ୍ପତ୍ତି ଅଧା ଅଧି ଖାଲି ହେଇଯାଇଛି। ମୁଁ କେମିତି ଜାଣିନି? ତୁମେ ଏଠି ଯାହା ଜିନିଷ ରଖିଥିବ ସେ କଥା ତୁମେ ଜାଣିଥିବ। ମୁଁ କଣ ଏଠାକୁ ଆସିଛି ନା ତୁମେ କଣ ଏଠି ମତେ ଜିନିଷ ଦେଖେଇଥିଲ? ତୁମେ ତ ଘରେ ଥିଲ, ଘରେ କଣ ଜିନିଷ ଚୋରି ହେଲା ତାହା କଣ ତୁମେ ଜାଣିନ? କାଳି କାନ୍ଦିବାର ଅଭିନୟ କଲା। ତୁମେ କଣ ଭାବୁଛ ଏସବୁ ଜିନିଷ ମୁଁ ଚୋରି କରି ନେଇଯାଇଛି? ତୁମେ ଏମିତି କାନ୍ଦୁଛ କାହିଁକି? ମୋର ଏତେ ଜିନିଷ ଚୋରି ହୋଇଯାଇଛି ତା ବୋଲି ମୁଁ ତୁମକୁ ପଚାରି ପାରିବିନି? ଏ ଅଧିକାର କଣ ମୋର ନାହିଁ? ଏହା ପରେ କାଳି ରାଗରେ ସେଠାରୁ ଚାଲିଗଲା। ମୋର ତ ଆଗରୁ ଏମିତି ଜିନିଷ କେବେ ଚୋରି ହେଇନି। ତାପରେ ବି ଏତେ ସବୁ ଧନ ସମ୍ପତ୍ତି ଥିଲା, ଏସବୁ ଜିନିଷ ଚୋରି କରିବ କିଏ? ମୁଁ ଭାବୁଛି ଏସବୁ ଜିନିଷ କାଳି ବୋଧେ ଚୋରି କରିଥିବ। ନା, ମତେ କିଛି ଗୋଟେ ଉପାୟ କରିବାକୁ ପଡିବ, ଯେମିତି ମୁଁ ଏ ଚୋରକୁ ଧରି ପାରିବି। ଏହା ପରେ କାଳୁ କାଳି ପାଖକୁ ଗଲା। କାଳି, ମତେ କ୍ଷମା କରିଦିଅ, ମୁଁ ବାହାରୁ ଆସିଥିଲି ତ ମୋ ମୁଣ୍ଡ ଭ୍ରମିତ ହୋଇଯାଇଥିଲା। ମୋ ଜିନିଷ କିଛି ମଧ୍ୟ ଚୋରି ହୋଇନାହିଁ। ଏକଥା ଶୁଣି କାଳି ମନେ ମନେ ଭାବିଲା, ଆରେ ଇଏ କଣ? ମୁଁ ତ ତାର ବହୁତ ଜିନିଷ ଚୋରି କରି ନେଇଛି। ଇଏ କଣ କହୁଛି ତାର କିଛି ବି ଜିନିଷ ଚୋରି ହେଇନି? ମୁଁ ତ ଏଇ ଘରେ ଥିଲି। ତୁମର ଜିନିଷ ପତ୍ର କିଏ କାହିଁ ଚୋରି କରିବ? ହଉ, ମତେ କିଛି ଖାଇବାକୁ ଦିଅ, ଫେରିଲା ବେଳକୁ ମାସେ କି 2 ମାସ ଲାଗିବ। ଆଉ ହଁ, ଏଇ ଭିତରେ ତୁମେ ମୋ ଘରର ବହୁତ ଧ୍ୟାନ ରଖିବ। ହଁ, ତୁମେ ନିଶ୍ଚିନ୍ତ ହୋଇଯାଅ। ଏହା ପରେ କାଳୁ କିଛି ଦାନା ଖାଇଲା ଏବଂ ନିଜ କାମ ପାଇଁ ବାହାରିଗଲା। ଯାହା ହେଉ, ଏବେ ତ ଇଏ ଗଲା, ଯାଉଛି ଯାହା ସବୁ ଧନ ସମ୍ପତ୍ତି ଅଛି ତାକୁ ଚୋରି କରି ନେଇଯିବି। ଏପଟେ କାଳୁ କାମକୁ ଯିବା ବାହାନାରେ ସେ ଭଣ୍ଡାର ଘରେ ଲୁଚି ରହିଲା। ଯାହା ହେଉ, ଗୋଟିଏ କଣ୍ଟା ଗଲା। ଏବେ ଏ ଧନ ସମ୍ପତ୍ତି ହେଉଛି ମୋର। ୟାକୁ ସବୁ ଚୋରି କରି ନେଇ ମୋ ଘରେ ରଖିବି। କାଳି ଯେମିତି ଧନ ସମ୍ପତ୍ତି ଗୁଡିକ ନେବା ପାଇଁ ବାହାରିଲା, ହଠାତ୍ କାଳୁ ଆସି ତା ସାମ୍ନାରେ ଠିଆ ହେଲା। କାଳୁକୁ ଦେଖି କାଳି ପୁରାପୁରି ଆଶ୍ଚର୍ଯ୍ୟ ହୋଇଗଲା। ଆଚ୍ଛା, ତୁ ତାହେଲେ ଏସବୁ ଧନ ସମ୍ପତ୍ତିକୁ ଚୋରି କରି ନଉଛୁ। ଭଲରେ ଭଲରେ କହୁଛି, ମୋ ଧନ ସମ୍ପତ୍ତି ସବୁ ତୁ ଫେରେଇ ଦେ। କାଳି ଭୟରେ ଥରଥର ହେଉଥାଏ। ହଠାତ୍ ତା ନଜର ପାଖରେ ଥିବା ଗୋଟିଏ ଛୁରୀ ଉପରେ ପଡିଲା। ସେ ସଙ୍ଗେ ସଙ୍ଗେ ଛୁରୀରେ କାଳୁକୁ ମାରିଦେଲା ଏବଂ ସବୁ ସୁନା ଗହଣା ଧରି ନିଜ ଜଙ୍ଗଲକୁ ଉଡିଗଲା।